କଟକ ସହର ଏହାର ଆଖପାଖ ଅଞ୍ଚଳରୁ ଲୁଟ୍ କରୁଥିବା ପାଞ୍ଚ ଜଣିଆ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଛି କମିଶନରେଟ୍ ପୋଲିସ। ମାଲଗୋଦାମ ଥାନା ପୋଲିସ ତିନି ଜଣ ଲୁଟେରାଙ୍କୁ ଗିରଫ କରିଥିବା ବେଳେ ଜଗତପୁର ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ଠାରୁ 3 ଲକ୍ଷରୁ ଅଧିକ ଟଙ୍କାର ମୋବାଇଲ ଫୋନ୍ ଏବଂ ଲୁହା ରଡ୍ ଜବତ କରିଛି ପୋଲିସ। କଟକରେ 2ଟି ଲୁଟ୍ ଘଟଣାରେ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଘରୁ ଝରକା ଧାଡ଼ି ଲୁଟ୍ କରୁଥିବା ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି ମାଲଗୋଦାମ ଥାନା ପୋଲିସ ଓ ଜଗତପୁର ଥାନା ପୋଲିସ। ଗତ 19 ତାରିଖ ଶିଖରପୁର ଉପରସାହିର ଜଣେ ବ୍ୟକ୍ତି ଘରେ ନଥିବା ବେଳେ ତାଙ୍କ ଝରକା ଧାଡ଼ି କେହି ଲୁଟ୍ କରୁଥିବା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମାଲଗୋଦାମ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ସେହି ଶିଖରପୁର ଅଞ୍ଚଳର 3 ଜଣ ଯୁବକ ଏହି ଲୁଟ୍ରେ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲା ପୋଲିସ। ଗିରଫ 3 ଅଭିଯୁକ୍ତଙ୍କ ଠାରୁ 3 ଲକ୍ଷରୁ ଅଧିକ ଟଙ୍କା, 4ଟି ମୋବାଇଲ ଫୋନ୍ ଆଉ ଲୁଟ୍ରେ ବ୍ୟବହୃତ ରଡ୍କୁ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଡିସିପି। ଏହି କେସ୍ର ତଦନ୍ତ ସମୟରେ ଆମେ ଯେଉଁ ଚୋରି ହୋଇଯାଇଥିଲା ଯେଉଁ 5 ଲକ୍ଷ ଟଙ୍କା, ତା ଭିତରୁ 3,41,000 ଟଙ୍କା ଆମେ 3,41,740 ଟଙ୍କା ରିକଭରି କରିଛୁ। ଆଉ ଗୋଟେ ଆଇରନ୍ ରଡ୍ ଯେଉଁଟା ବ୍ୟବହାର କରିଥିଲେ ଚୋରମାନେ ତାଡ଼ିକିରି ଚୋରି କରିବା ଯେଉଁଟା ୟୁଜ୍ ହୋଇଥିଲା ସେଟାକୁ ମଧ୍ୟ ଆମେ ଜବତ କରିଛୁ। ଆଉ 4ଟା ମୋବାଇଲ ଫୋନ୍ ମଧ୍ୟ ଆମେ ଜବତ କରିଛୁ। ଏଥିରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଯେଉଁମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସେଭଳି ଜଗତପୁର ଗୋଲେଇ ଛକରେ ଏକ ଲୁଟ୍ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ବନ୍ଧା ହୋଇଛନ୍ତି 2 ଲୁଟେରା। ସେମାନେ ହେଲେ କେନ୍ଦ୍ରାପଡ଼ାର କୈଳାସ ଚନ୍ଦ୍ର ସ୍ୱାଇଁ ଓ ଜଗତପୁର ପୀରବଜାରର ମହମ୍ମଦ ରହିମ। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ନଗଦ ଟଙ୍କା ସହିତ 5ଟି ମୋବାଇଲ ଜବତ କରିଛି। ଆମର ଗତକାଲି ସେ କେସ୍ ହେଇଛି, ସେଥିରେ 10,000 ଚୋରି ହୋଇଥିଲା, ତା ଭିତରୁ ଆମେ 6,000 ରିକଭରି କରିଛୁ ଆଉ 5ଟା ମୋବାଇଲ ମଧ୍ୟ ରିକଭରି କରୁଛୁ। ଏଥିରେ ଜଣେ ମାତ୍ର ଆକ୍ୟୁଜ୍ ଅଛନ୍ତି, ଯିଏକି ଜିତେନ୍ଦ୍ର ବସନ୍ତରା, ତାଙ୍କ ବୟସ 36, ତାଙ୍କ ଘର ହେଉଛି କରଡ଼ି ବନ୍ଧ ବଡ଼ମ୍ବା। ତାଙ୍କର ମଧ୍ୟ ଆମେ ଭେରିଫିକେସନ୍ ଚାଲିଛି, ତାଙ୍କ ନାଁରେ କିଛି କେସ୍ ଅଛି କି ନାହିଁ। ତାଙ୍କ ନାଁରେ କେସ୍ ଥିଲେ ଆମେ ତାଙ୍କୁ ପୁଣି ହେବିଚୁଆଲ ଅଫେଣ୍ଡର୍ରେ ପୁଣି ଆମେ ତାଙ୍କ ପାଇଁ ଯେଉଁ ଦଫା ଅଛି ସେ ଦଫାରେ ମଧ୍ୟ ତାଙ୍କୁ ବୁକ୍ କରାଯିବ। ସମସ୍ତ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମାମଲା ରହିଥିବା ବେଳେ ଆବଶ୍ୟକ ପଡ଼ିଲେ 3 ଜଣଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ ସୂଚନା ଦେଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ କିରଣ କାନୁନଙ୍କ ରିପୋର୍ଟ ନ୍ୟୁଜ୍ 7।